ମାନଙ୍କୁ ମୁଁ କିଛି ଲକ୍ଷ୍ମୀଙ୍କ ବିଷୟରେ କହିବାକୁ ଚାହୁଁଛି। ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ ଓ ଭଣ୍ଡାରର ଦେବୀ। ତାଙ୍କ ପୂଜା ଗୁରୁବାର ଦିନ ମାର୍ଗଶିର ମାସ ଦିନ ପୂଜା ପଡ଼ିଥାଏ ଏବଂ ସେ ଜଗନ୍ନାଥଙ୍କ ଘରଣୀ। ସେ 10ଟି ନାମରେ ପ୍ରସିଦ୍ଧ ଥିଲେ। ସେ ବଡ଼ଦେଉଳରେ ବଳଭଦ୍ର ଓ ଜଗନ୍ନାଥ ସୁଭଦ୍ରାଙ୍କ ସହିତ ବାସ କରୁଥିଲେ। ଦିନକର ଘଟଣା ଯାହା ବଡ଼ଦେଉଳରେ ଘଟିଥିଲା। ସେ ତାଙ୍କ ପୂଜା ଦେଖିବା ପାଇଁ ଗାଁ ବୁଲି ଜଗନ୍ନାଥଙ୍କୁ କହିଥିଲେ କି ପ୍ରଭୁ ମୁଁ ଦେଖିବାକୁ ଚାହେଁ କିଏ ମୋ ପୂଜା ଆୟୋଜନ କରୁଛନ୍ତି, କିଏ ମୋ ପୂଜା ପାଳୁନାହାନ୍ତି। ଜଗନ୍ନାଥ କହିଲେ ହଁ ତମେ ତ ଯିବ, କିନ୍ତୁ ଚଣ୍ଡାଳ ସାହିକୁ ଯିବ ନାହିଁ। ଲକ୍ଷ୍ମୀ ଜଗନ୍ନାଥଙ୍କ ଆଜ୍ଞା ନେଇଛ। ସବୁ ଗାଁ ବୁଲି ଦେଖିଲେ, କାହା ଘରେ ବି ଲିପା ପୋଛା ହୋଇ ମୂର୍ତ୍ତି ପଡ଼ିନାହିଁ ଏବଂ ତାଙ୍କ ପୂଜା ଆୟୋଜନ ହୋଇନାହିଁ। ସେ ଚଣ୍ଡାଳ ସାହିରେ ଯାଇ ପ୍ରବେଶ କରିଥିଲେ ଏବଂ ସିଏ ଚଣ୍ଡାଳଙ୍କର ଲିପା ପୋଛା ହୋଇ ସେ ପଦ୍ମଚିତା ପକାଇ ସେରେ ବସି ପୁରାଣ